ସବୁଆଡେ ବୁଲେଇବ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ସମସ୍ତ ଭାଇକି ମୋର ନମସ୍କାର। ତାମାନେ ଆମର ରବି ଭାଇଙ୍କର ଟିକେ ଅସୁବିଧା ଥିଲା ପ୍ଲାଣ୍ଟରେ। ଆମେ ସମସ୍ତେ ଭାଇ 300 ଭାଇ ଏକଜୁଟ ହେଇକି ଥିଲୁ। ଆଜି ସକାଳୁ ରହିଲାଣି, ସକାଳ 8ଟାରୁ ଆସିଥିଲୁ। ଆମେ ଆମର ରବି ଭାଇଙ୍କର ଯେଉଁ ଅସୁବିଧା ହେଇଥିଲା ସେଇ ହିସାବରେ ଆମେ ଆସିଥିଲୁ ତାଙ୍କ ସମାଧାନ କେମିତି କରିବୁ। ଯାହା ହଉ ଆମର ପ୍ଲାଣ୍ଟ ମ୍ୟାନେଜର ସାର୍ ତାକୁ ଆମେ ଅପେକ୍ଷା କରିଥିଲୁ କେତେବେଳକୁ ଆସିବେ ସାର୍। ଯାହା ବହୁତ ସୁନ୍ଦର ଭାବରେ ଆସିକି ସମାଧାନ କଲେ। କାହିଁକିନା ଆମେ ଯାହା ସବୁ ଦାବି ରଖିଥିଲୁ ରବି ଭାଇଙ୍କ ପାଇଁ କେମିତି ନ୍ୟାୟ ପାଇବେ ସେଥିପାଇଁ ସାର୍ ଆସିକି ବଢ଼ିଆ ସୁନ୍ଦର ଭାବରେ ସମାଧାନ କଲେ। ବର୍ତ୍ତମାନ ଆମର ପାଖରେ ଅଛନ୍ତି ମ୍ୟାନେଜର ସାର୍ ଅଛନ୍ତି, ଆମର ସଭାପତି ଭାଇ ଶର୍ତ ଭାଇ ଅଛନ୍ତି ଆମ ସାଙ୍ଗରେ, ଉପସଭାପତି ଭାଇ ଅଛନ୍ତି, ସପାଦ ଭାଇ ଅଛନ୍ତି, ଅନିଲ ଭାଇ ଆଉ ରଜତ ଭାଇ ଆସିଥିଲେ ପଳେଇଲେ। ଯାହା ହଉ ସବୁ ସୁନ୍ଦର ଭାବରେ ସମାଧାନ ହେଇଛି। ବର୍ତ୍ତମାନ ଆମର ସଭାପତି ଭାଇ କ'ଣ କହିବେ ତାଙ୍କ ମୁହଁରୁ ଟିକେ ଶୁଣିବା। ମୋର ବିଶେଷ କିଛି କହିବାର ନାହିଁ। ଆଗେ ଧନ୍ୟବାଦ ଦେବି ମ୍ୟାନେଜର ସାର୍ଙ୍କୁ ଯେ ଆପଣ ମାନେ ସର୍ବଦା ଡ୍ରାଇଭରଙ୍କ ପ୍ରତି ଟିକେ ହାତ ରଖିଥାନ୍ତୁ। ମୁଁ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରିବି, ବାଳ ବାଜିଆ ବହୁତ ଲେଟ୍ ହବ। ଜୟ ଜଗନ୍ନାଥ। ମୁଁ ପ୍ରଥମରୁ ଡ୍ରାଇଭର ଭାଇଙ୍କ ପାଇଁ ତାଙ୍କୁ ନିଜ ଭାଇ ଭଳିଆ ଦେଖେ। ଯେତେବେଳକୁ ମୁଁ ସମୟ ପାଏ କିମ୍ବା କିଏ ଖାଲି ସମୟରେ ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୋତେ ବହୁତ ଭଲ ଲାଗେ। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ନ ଅଛି ତ ସେଇ ହିସାବରେ ବହୁତ ଟଏଲେଟ୍ ବାଥରୁମ୍ ତାଙ୍କ ବସିବା ପାଇଁ ଯେଉଁ ଜାଗା ନଥିଲା ସବୁ ଜାଗା, ତାପରେ ବେଞ୍ଚ ପକା ହେବା ସବୁ କରାହେଇଛି। ଆମର ନୂଆ ଟଏଲେଟ୍, ଆମର ନୂଆ ଯେଉଁଟା ରେଷ୍ଟରୁମ୍ ବି ତାକୁ ଆମେ ବହୁତ ଜଲ୍ଦି ତାକୁ ଇନାଗୁରେଟ୍ କରିବୁ। ଆଉ ସେଥିରେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ରେଷ୍ଟ ନେବେ ତ ତାଙ୍କ ପାଇଁ ବେଡ୍ ପଡ଼ିଛି ଟୋଟାଲ୍ ଡବଲ୍ ଲେୟାରରେ ପଡ଼ିବ। ଆଉ ଏକା ସାଙ୍ଗରେ 30 ଜଣ ଲୋକ କେତେ ଶୋଇପାରିବେ। ଆଉ ତା ପାଖରେ ରୋଷେଇ ଘର ମଧ୍ୟ ସୁବିଧା କରାହେଉଛି। ଆଉ ଯେତେବେଳେ ତାର ଇନାଗୁରେସନ୍ ହେବ ଡେଫିନେଟଲି ଆପଣଙ୍କୁ ମାସମାନଙ୍କୁ ମୁଁ ନିମନ୍ତ୍ରଣ ନେବି, ଆପଣ ବି ଆସିବେ। ତ ସେ ଜାଗାରେ ଆମର ରୋଷେଇ କରିବା ପାଇଁ ସିଲିଣ୍ଡର ସବୁ ତାକୁ ଯୋଗା ହେବ। ତାପରେ ମିନିମମ୍ ଯେତିକି 5 ଟଙ୍କା 6 ଟଙ୍କା ସେମିତି ତାକୁ ରେଟ୍ ରଖା ହେବ ଖାଲି ମିନିମମ୍। ଆଉ ସେସବୁ ବ୍ୟବସ୍ଥା କରାହେଉଛି। ତ ଡେଫିନେଟଲି ତାପରେ ଆପଣ ଓଡ଼ିଶା ଯେଉଁ ଆପଣ ଡ୍ରାଇଭର ମହାସଂଘ ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଖାଲି ରାଜଧାନୀ ନୁହଁ, ଆମ ଗାଁ ମୟୂରଭଞ୍ଜ କେନ୍ଦୁଝର ସେପଟ ଏରିଆରେ ମୁଁ ଦେଖିଛି ରାସ୍ତାରେ ସେମାନେ ଗୋଟେ ରାସ୍ତାରେ ଗଲାବେଳକୁ ଟୋଲ୍ ଗେଟ୍ରେ ସବୁ ମହାସଂଘ ଲୋକ ଥିଲେ, ସେମାନେ ସମସ୍ତଙ୍କୁ ଗୋଟେ ମାସ୍କ ଅଫର୍ କରୁଥିଲେ। ସେଇ ଜିନିଷଟା ମୋତେ ତାଙ୍କୁ ଦେଖି ବହୁତ ଭଲ ଲାଗିଥିଲା। ଆଉ ମୁଁ ଆପଣଙ୍କ ମୋ ତରଫରୁ ପୁରା ଏକ୍ସପିରିଏନ୍ସ ଦେଉଛି କି ଆପଣ ଯେତିକି ଡ୍ରାଇଭର ମାନେ ଭାଇମାନେ ଅଛନ୍ତି ତାଙ୍କ ଆମର ଉପସଭାପତି ଭାଇ ଅଛନ୍ତି, ଟିକେ ତାଙ୍କ ମୁହଁରୁ ଶୁଣିବା। ଆମର ଉପସଭାପତି ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଆମେ 8ଟା 9ଟା ବେଳୁ ଯେଉଁ ଭାଇମାନେ ଅକ୍ଲାନ୍ତ ପରିଶ୍ରମ ଖରାରେ ରହିକି ଯେଉଁ ଅକ୍ଲାନ୍ତ ପରିଶ୍ରମ କରୁଛନ୍ତି ସେ ପରିଶ୍ରମର ମୂଲ୍ୟ ନିହାତି ମିଳିଲା। କାହିଁକିନା ପରିଶ୍ରମ ଯିଏ କରେ ଭଗବାନ ନିଶ୍ଚିତ ତାକୁ ଉପହାର ଦିଅନ୍ତି। ତାହା ବେଶୀ ଖୁସି ଲାଗୁଛି ଆମର ମ୍ୟାନେଜର ସାର୍ ଅଛନ୍ତି। ସାର୍ ନମସ୍କାର ସାର୍। ଆଜି ବହୁତ ପ୍ରାଞ୍ଜଳ ଭାବେ ବହୁତ ସୁନ୍ଦର ଭାବେ ଯେଉଁ ଆମର 1.5 ମାସ ଧରିକି ଆମର ସଂଘର୍ଷ ଚାଲୁ ରହିଥିଲା ଆଜି ତାର ନିଦାନ ହେଇଛି। କିନ୍ତୁ ଆଜି ସେ ଭାଇ ଆଜି କାଲିଠୁ ଜଏନ୍ କରିବେ ଗାଡ଼ି ଚଲାଇବାରେ। ଆଉ ତାଙ୍କର ଯାହା ସୁବିଧା ଅସୁବିଧା ଆଉ ଯାହା ଭରଣ ପୋଷଣ ସବୁ ଆମେ କ୍ଲିୟର କରୁଛୁ। ଆଉ ଲିଖିତ ମାଧ୍ୟମରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ୟାଡ୍ ମାଧ୍ୟମରେ ସବୁ ଲିଖିତ କରିକି ସାଇନ୍ ଅପ୍ କରୁଛୁ। ଆଉ ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ଆମ ପ୍ଲାଣ୍ଟରେ ସାରଙ୍କ କଥା ଟିକେ ମାନିବେ ନିହାତି କମ୍ରେ। ଆଉ ସୁବିଧା ଅସୁବିଧା କାହିଁକିନା ଦୁଃଖ ଅଛି ସୁଖ ଅଛି, ଦୁନିଆରେ ସବୁକିଛି ଝଡ଼ ଝଞ୍ଝାଟକୁ ଚଳେଇକି ଆମକୁ ନେବାକୁ ପଡ଼ିବ। ତେଣୁ ହଠାତ୍ ଟେନସନ୍ ନେବେନି, ଆଉ ସାର୍ ଯାହା କହିବେ ତାଙ୍କ ଅନୁସାରେ ମାନିବେ। ଧନ୍ୟବାଦ। ଆଉ ଯାହା ହଉ ଆମେ ବହୁତ ଖୁସି ଲାଗିଲା ଆଜି ଦିନଟା।